ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି, ଡୁ ନଟ୍ ବି ଆଫ୍ରେଡ୍। ମନରେ ଭୟ ରଖିବା ଉଚିତ ନୁହେଁ। ମନୁଷ୍ୟକୁ ସବୁଠୁ ବେଶୀ ମୃତ୍ୟୁର ଭୟ ରହିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ମନୁଷ୍ୟ ନିଜ ମନରୁ ମୃତ୍ୟୁର ଭୟ କାଢ଼ିଦିଏ, ସେତେବେଳେ ସେ ସୁଖ ଜୀବନ ଜୀଇଁଥାଏ। ଆଙ୍ଗର ମେକ୍ସ ୱାନ୍ ଡିସେପ୍ଟିଭ୍। କ୍ରୋଧ ମନୁଷ୍ୟକୁ ଭ୍ରମିତ କରିଥାଏ। ମନୁଷ୍ୟର ସବୁ କମଜୋରି ଭିତରୁ କ୍ରୋଧ ହେଉଛି ଅନ୍ୟତମ। ଯେତେବେଳେ ମନୁଷ୍ୟ କ୍ରୋଧିତ ହୋଇଥାଏ, ସେତେବେଳେ ସେ ନିଜକୁ ଦୁର୍ବଳ କରିଦେଇଥାଏ। ଠିକ୍ ଭୁଲ କିଛି ଜାଣିପାରିନଥାଏ। କ୍ରୋଧରେ ନିଜର ହିଁ କ୍ଷତି କରିଥାଏ। ଡୁ ନଟ୍ ଡାଉଟ୍। ସନ୍ଦେହ କରିବା ଉଚିତ ନୁହେଁ। କ୍ରୋଧ ଓ ଭୟକୁ ଛାଡ଼ିଦେଲେ ଯଦି ମନୁଷ୍ୟର କିଏ ଶତ୍ରୁ ଥାଏ, ତେବେ ସେ ହେଉଛି ସନ୍ଦେହ। ଯେତେବେଳେ ମନୁଷ୍ୟ ନିଜ ପାରଙ୍ଗମତା ଉପରେ ସନ୍ଦେହ କରିଥାଏ, ତେବେ ସେ ଜୀବନରେ କେବେ ବି ସଫଳ ହୋଇପାରେନା। ସେଥିପାଇଁ ନିଜ ପାରଙ୍ଗମତା ଉପରେ କେବେ ସନ୍ଦେହ କରିବା ଉଚିତ ନୁହେଁ। ଅଲୱେଜ୍ କିପ୍ କଣ୍ଟ୍ରୋଲ। ସବୁବେଳେ ସଂଯମତା ରଖିବା ଦରକାର। ଯେତେବେଳେ ମଣିଷ ନିଜ ଗତିବିଧି ଉପରେ ସଂଯମ ରଖିପାରେନା, ସେ ନିଜ କାର୍ଯ୍ୟରୁ ନିବୃତ୍ତ ହୋଇଯାଏ। ଏହି କାରଣରୁ ସେ ବହୁତ ଚିନ୍ତା ଭିତରେ ଗତି କରେ। କିନ୍ତୁ ଯଦି ସେ କିଛି ସମୟ ବାହାର କରି ଧ୍ୟାନ କରେ, ତେବେ ତା'ର ଅସୁବିଧା ଦୂର କରିବାର ବହୁତ ଉପାୟ ମିଳିଯାଏ। ସେତେବେଳେ ସେ ତା'ର ନିଜ ମନକୁ କାବୁ କରିପାରେ। କଣ୍ଟ୍ରୋଲ ୟୁଅର୍ ଡିଜାୟାର୍ସ। ନିଜର ଇଚ୍ଛା ଉପରେ କାବୁ ରଖିବା ଦରକାର। ମନୁଷ୍ୟର ମନ କେବେ ବି ସ୍ଥିର ନଥାଏ। ତା ମନରେ ସବୁବେଳେ ନୂଆ ଭାବନା ଓ ଇଚ୍ଛା ଉଙ୍କି ମାରେ। ସେ ସବୁବେଳେ କିଛି ନା କିଛି ଇଚ୍ଛା ରଖିଥାଏ। ସେ ପୁଣି ନିଜଠୁ ହେଉ ବା ଅନ୍ୟ କାହାଠୁ। ଇଚ୍ଛାଗୁଡ଼ିକ କେବେ କେବେ ନିରାଶାଜନକ ବି ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ନିଜ ଇଚ୍ଛା ଉପରେ କାବୁ ରଖିବା ଦରକାର। ମନର ସ୍ଥିରତା ଦ୍ୱାରା ମଣିଷ ନିଜ ଇଚ୍ଛା ଉପରେ କାବୁ ପାଇପାରିବ।